ନମସ୍କାର ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏଇଠି ବର୍ଗକ୍ଷେତ୍ର ବାହାର କରିବା ଶିଖିବା। ବୁଝିଲେ ପିଲାମାନେ? ତ ପିଲାମାନେ, ପରୀକ୍ଷାରେ ଯଦି ଏମିତି କ୍ୱେଶ୍ଚନ୍ ଆସେ ଯେ ଏହି ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି, ତ ଆପଣମାନେ କେମିତି ବାହାର କରିବେ? ହଁ କି ନାହିଁ ପିଲାମାନେ? ତ ପିଲାମାନେ, ଆଜି ଚାଲନ୍ତୁ ଏଇଠି ଆମେ ବର୍ଗକ୍ଷେତ୍ର ବାହାର କରିବାର ସର୍ଟକଟ୍ ଟ୍ରିକ୍ ଶିଖିବା। ହେଲା ପିଲାମାନେ? ତ ଚାଲନ୍ତୁ, ପ୍ରଥମ ଚିତ୍ରକୁ ଦେଖନ୍ତୁ। ଏହି ଚିତ୍ରଟି ହେଲା ସମରୂପୀ ବା ସମାନୁପାତୀ ଚିତ୍ର ପିଲାମାନେ, କାରଣ ଏହାର ପ୍ରତ୍ୟେକ ବାହୁ ସମାନ ଓ ପ୍ରତ୍ୟେକ ଧାଡ଼ିରେ ଏଇଠି ସମାନ ସଂଖ୍ୟକ ଘର ଅଛି। ତେଣୁ ଏହା ସମରୂପୀ ବା ସମାନୁପାତୀ ଚିତ୍ର। ଏବେ ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏହି ଚିତ୍ରର ଏହି ରୋକୁ ଦେଖନ୍ତୁ। ଏଇଠି କେତୋଟି ଘର ଅଛି? ଏକ, ଦୁଇ, ତିନି, ଚାରି। ଏଇଠି ଟୋଟାଲ ଚାରୋଟି ଘର ଅଛି। ହେଲା ପିଲାମାନେ? ଆଉ ଦେଖନ୍ତୁ ପିଲାମାନେ, ଏଇଠି କଲମକୁ, ଏଇଠି କଲମରେ କେତୋଟି ଘର ଅଛି? ଏହି କଲମରେ ମଧ୍ୟ ଏକ, ଦୁଇ, ତିନି, ଚାରି। ଏଇଠି ମଧ୍ୟ ଚାରୋଟି ଘର ଅଛି। ତେଣୁ ଏହି ଚିତ୍ରଟି ସିମେଟ୍ରିକ୍ ବା ସମରୂପୀ ଚିତ୍ର। ଏବେ ବୁଝିପାରିଲ ପିଲାମାନେ? ମୁଁ ଯେମିତି ଲେଖିଛି, ଆପଣମାନେ ମଧ୍ୟ ଠିକ୍ ସେମିତି ଲେଖିଦେବେ। ବୁଝିଲେ ପିଲାମାନେ? ଏବେ ପିଲାମାନେ, ଏହି ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି, ତାହା ଆମେ ଏଇଠି ବାହାର କରିବା। ହେଲା ପିଲାମାନେ? ତ ପିଲାମାନେ, ଯେତେବେଳେ ଚିତ୍ରଟି ସମରୂପୀ ଥିବ, ସେତେବେଳେ କ'ଣ କରିବେ ନା, ସେତେବେଳେ ଏବେ ଯେକୌଣସି ଧାଡ଼ିର ସଂଖ୍ୟାମାନଙ୍କର ପ୍ରଥମେ ବର୍ଗ ବାହାର କରିବେ। ହେଲା ପିଲାମାନେ? ଏଇଠି ରୋରେ ଥିବା ସଂଖ୍ୟାମାନଙ୍କର ବର୍ଗ ବାହାର କରିବେ, ନହେଲେ କଲମରେ ଥିବା ସଂଖ୍ୟାମାନଙ୍କର ବର୍ଗ ବାହାର କରିବେ। କାରଣ ଆପଣ ଯେଉଁ ଆଡ଼ୁ ବାହାର କଲେ ମଧ୍ୟ ଏଇଠି ସମାନ ସଂଖ୍ୟକ ଘର ଅଛି। ବୁଝିଲେ ପିଲାମାନେ? ଆପଣ ଯେଉଁଟା ବାହାର କଲେ ବି ଚଳିବ, କାରଣ ସବୁ ସାଇଡ଼୍ରେ ଏଇଠି ସମାନ ସଂଖ୍ୟକ ଘର ଅଛି। ବୁଝିଲେ ପିଲାମାନେ? ତ ଚାଲନ୍ତୁ, ଆମେ କଲମରେ ଥିବା ସଂଖ୍ୟାମାନଙ୍କର ବର୍ଗ ପ୍ରଥମେ ବାହାର କରିବା। ହେଲା ପିଲାମାନେ? ତ ପିଲାମାନେ, ଏଇଠି ଏକର ବର୍ଗ ବାହାର କରିବା। ଏକର ବର୍ଗ ହେଲା ଏକ। ତାପରେ ଆମେ ଏହି ଦୁଇର ବର୍ଗ ବାହାର କରିବା। ଦୁଇର ବର୍ଗ ହେଲା ଦୁଇ ଦୁଣେ ଚାରି। ତାପରେ ଏହି ତିନିର ବର୍ଗ ବାହାର କରିବା। ତିନିର ବର୍ଗ ହେଲା ତିନି ତିରି ନଅ। ଆଉ ତାପରେ ଏହି ଚାରିର ବର୍ଗ ବାହାର କରିବା। ଚାରିର ବର୍ଗ ହେଲା ଚାରି ଚଉ 16। ବୁଝିଲେ ପିଲାମାନେ? ଏବେ ପିଲାମାନେ, ଆମେ ଏହି ସମସ୍ତ ବର୍ଗକୁ ଯୋଗ କରିଦେବା। ଯୋଗ କରିଦେଲେ ଆମକୁ ଉତ୍ତର ମିଳିଯିବ। ବୁଝିଲେ ପିଲାମାନେ? ତ ଚାଲନ୍ତୁ, ଆମେ ଯୋଗ କରିବା। ଏକ ଯୁକ୍ତ ଚାରି ଯୁକ୍ତ ନଅ ଯୁକ୍ତ 16 ସମାନ 30। ବୁଝିଲେ ପିଲାମାନେ? ତ ପିଲାମାନେ, ଏହି ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି? ଉତ୍ତର ହେଲା, ଏହି ଚିତ୍ରରେ 30ଟି ବର୍ଗକ୍ଷେତ୍ର ଅଛି। ବୁଝିଲେ ପିଲାମାନେ? ତ ପିଲାମାନେ, ଏବେ ଆମେ ଶିଖିଲେ ଯେ ସିମେଟ୍ରିକ୍ ଚିତ୍ରରେ କେମିତି ବର୍ଗକ୍ଷେତ୍ର ବାହାର କରାଯାଏ, ତାହା ଆମେ ଏଇଠି ଶିଖିଲେ। ଏବେ ଆମେ ଶିଖିବା ଯେ ନନ୍ ସିମେଟ୍ରିକ୍ ବା ବିଷମବାହୁ ଚିତ୍ରରେ କେମିତି ବର୍ଗକ୍ଷେତ୍ର ବାହାର କରାଯାଏ, ତାହା ଆମେ ଏଠି ଶିଖିବା। ହେଲା ପିଲାମାନେ? ତ ପିଲାମାନେ, ଏଇଟା ହେଲା ଆମର ବିଷମବାହୁ ଚିତ୍ର। ହେଲା ପିଲାମାନେ? ଏହି ଚିତ୍ରରେ ଏବେ କେତୋଟି ବର୍ଗକ୍ଷେତ୍ର ଅଛି, ତାହା ଆମେ ବାହାର କରିବା ଏଠି ଶିଖିବା। ହେଲା ପିଲାମାନେ? ତ ପିଲାମାନେ, ଚାଲନ୍ତୁ, ଏହି ଚିତ୍ରର ରରେ କେତୋଟି ଘର ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଟୋଟାଲ ପାଞ୍ଚଟି ଘର ଅଛି। ଆଉ ଏଇଠି ଦେଖନ୍ତୁ, ଏହାର କଲମରେ କେତୋଟି ଘର ଅଛି? ଏହାର କଲମରେ ଅଛି ଏକ, ଦୁଇ, ତିନି, ଚାରି। ଏହାର କଲମରେ ଟୋଟାଲ ଚାରୋଟି ଘର ଅଛି। ହେଲା ପିଲାମାନେ? ଏହି ଚିତ୍ରରେ ପିଲାମାନେ, ରରେ ଯେତୋଟି ଘର ଅଛି, କଲମରେ ସେତୋଟି ଘର ନାହିଁ। ତେଣୁ ଏହା ଗୋଟିଏ ନନ୍ ସିମେଟ୍ରିକ୍ ଚିତ୍ର ବା ବିଷମବାହୁ ଚିତ୍ର। ଏବେ ବୁଝିପାରିଲ ପିଲାମାନେ? ତ ପିଲାମାନେ, ସିମେଟ୍ରିକ୍ ଚିତ୍ରରେ ତ ଆମେ ବର୍ଗ କରିକି ଉତ୍ତର ବାହାର କରିଦେଇଥିଲୁ। ଏବେ ଦେଖନ୍ତୁ ପିଲାମାନେ, ଏଠି ନନ୍ ସିମେଟ୍ରିକ୍ ଚିତ୍ରରେ କେମିତି ବର୍ଗକ୍ଷେତ୍ର ବାହାର କରିବା, ତାହା ଏଠି ଦେଖନ୍ତୁ। ହେଲା ପିଲାମାନେ? ତ ପିଲାମାନେ, ପ୍ରଥମେ ଦେଖନ୍ତୁ, ଏଠି ରରେ ସବୁଠୁ ବଡ଼ ସଂଖ୍ୟା କେଉଁଟା ଅଛି? ରର ସବୁଠୁ ବଡ଼ ସଂଖ୍ୟା ହେଲା ଆମର ପାଞ୍ଚ। ତେଣୁ ଆମେ ପାଞ୍ଚକୁ ଏଇଠି ଲେଖିଦେବା। ତାପରେ ଦେଖନ୍ତୁ ପିଲାମାନେ, କଲମରେ ସବୁଠୁ ବଡ଼ ସଂଖ୍ୟା କେଉଁଟା ଅଛି? କଲମର ସବୁଠୁ ବଡ଼ ସଂଖ୍ୟା ହେଲା ଆମର ଚାରି। ତେଣୁ ଆମେ ଏଇଠି ଚାରିକୁ ଲେଖିଦେଲେ। ଏବେ ପିଲାମାନେ, ଆମେ ଏହି ପାଞ୍ଚକୁ ଏହି ଚାରି ସହିତ ଗୁଣିଦେବା। ଗୁଣିଲେ କେତେ ହେବ? ପାଞ୍ଚ ଗୁଣନ ଚାରି ସମାନ 20। ଚାରି ପଞ୍ଚା 20। ବୁଝିଲା ପିଲାମାନେ? ତାପରେ ପିଲାମାନେ, ରରେ କେଉଁ ସଂଖ୍ୟା ଅଛି ଦେଖ। ରରେ ଆମର ପାଞ୍ଚ ପରେ ଚାରି ଅଛି। ତେଣୁ ଆମେ ଚାରିକୁ ଏଇଠି ଲେଖିଦେବା। ଆଉ ତାପରେ ପିଲାମାନେ, କଲମରେ କେଉଁ ସଂଖ୍ୟା ଅଛି ଦେଖ। କଲମରେ ଆମର ଚାରି ପରେ ତିନି ଅଛି। ତେଣୁ ଆମେ ତିନିକୁ ଏଇଠି ଲେଖିଦେଲେ। ଏବେ ପିଲାମାନେ, ଆମେ ଏହି ଚାରିକୁ ଏହି ତିନି ସହିତ ଗୁଣିଦେବା। ଗୁଣିଲେ ହେବ ଚାରି ଗୁଣନ 3 ସମାନ 4 ତିରି 12। ବୁଝିଲେ ପିଲାମାନେ? ସେମିତି ପିଲାମାନେ, ଏହି 3କୁ ଏଇ 2 ସହିତ ଗୁଣିଲେ ହେବ 3 ଗୁଣନ 2 ସମାନ 6। ହଁ କି ନାହିଁ ପିଲାମାନେ? ସେମିତି ପିଲାମାନେ, ଆଉ ଏହି 2କୁ ଏହି 1 ସହିତ ଗୁଣିଲେ ହେବ 2 ଗୁଣନ 1 ସମାନ 2। ଆଉ ତ ସଂଖ୍ୟା ନାହିଁ ପିଲାମାନେ। ତେଣୁ ଏବେ ପିଲାମାନେ, ଏହି ଗୁଣଫଳ ଗୁଡ଼ିକୁ ଯୋଗ କରିଦେବା। ହେଲା ପିଲାମାନେ? ଯେତିକି ହେବ, ସେତିକି ହେଲା ଆମର ଉତ୍ତର। ବୁଝିଲେ ପିଲାମାନେ? ତ ଆସନ୍ତୁ ଯୋଗ କରିବା। 20 ଯୁକ୍ତ 12 ଯୁକ୍ତ 6 ଯୁକ୍ତ 2 ସମାନ 40। ହଁ କି ନାହିଁ ପିଲାମାନେ? ତ ପିଲାମାନେ, ଏହି ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି? ଏହି ଚିତ୍ରରେ ଟୋଟାଲ୍ 40ଟି ବର୍ଗକ୍ଷେତ୍ର ଅଛି। ବୁଝିଲ ପିଲାମାନେ? ଏବେ ଜାଣିପାରିଲ ପିଲାମାନେ, ସିମେଟ୍ରିକ୍ ଚିତ୍ରରେ କେମିତି ବର୍ଗକ୍ଷେତ୍ର ବାହାର କରାଯାଏ ଆଉ ନନ୍ ସିମେଟ୍ରିକ୍ ଚିତ୍ରରେ କେମିତି ବର୍ଗକ୍ଷେତ୍ର ବାହାର କରାଯାଏ? ବୁଝିଲ ପିଲାମାନେ? ଯଦି ପିଲାମାନେ ବୁଝିପାରିଲ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।